ପରିତ୍ୟକ୍ତ ଅବସ୍ଥାରେ ନାବାଳକ କୋଳରୁ ଶିଶୁକନ୍ୟା ଉଦ୍ଧାର। ପୁଣି ସାମ୍ନାକୁ ଆସିଛି ନବଜାତ ଶିଶୁକନ୍ୟା ଅଦରକାରୀ ହେବା ଭଳି ଲଜ୍ଜାଜନକ ଘଟଣା। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମହୁଲବରେଇ ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ପରିତ୍ୟକ୍ତ ଅବସ୍ଥାରେ ନାଳକଡ଼ କାଶିବୁଦାରେ ଏକ ନବଜାତ ଶିଶୁକନ୍ୟାର କୁଆଁ କୁଆଁ କାନ୍ଦ ଶୁଣି ପାଖରେ ଖେଳୁଥିବା ଛୋଟ ପିଲାମାନେ ନାଳ ନିକଟକୁ ଯାଇ ଏକ ଛୋଟ ପିଲା କାନ୍ଦୁଥିବାର ଦେଖି ଗ୍ରାମର ରଣଜିତ୍‌କୁ ଖବର ଦେଇଥିଲେ। ରଞ୍ଜିତ୍ ସଙ୍ଗେ ସଙ୍ଗେ ଯାଇ ନବଜାତ ଶିଶୁକନ୍ୟାକୁ ଦେଖି ଉଦ୍ଧାର କରି ଗାଁକୁ ଆଣି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଉଦ୍ଧାର ଶିଶୁକନ୍ୟାଟିର ମା ରତନୀ ସିଂ ତାଙ୍କ ଘର ଶଙ୍ଖାଭଙ୍ଗା ଅଞ୍ଚଳର ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ଶିଶୁଟିକୁ ମା ରତନୀଙ୍କୁ ହସ୍ତାନ୍ତର କରି ଦିଆଯାଇଛି। ଶିଶୁର ମା କହିବା ଅନୁସାରେ ଶିଶୁଟି 12 ଦିନ ପୂର୍ବରୁ ଜନ୍ମ ହୋଇଥିଲା। ଉଦ୍ଧାର ଶିଶୁକନ୍ୟା ଓ ମାଆକୁ ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ଶିକ୍ଷା କେନ୍ଦ୍ରକୁ ଅଣାଯାଇ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଉଭୟ ସ୍ୱାଭାବିକ ଥିବା ଡାକ୍ତରଖାନା ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମାତ୍ର କେଉଁ କାରଣରୁ ଶିଶୁକନ୍ୟାଟି ନାଳକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲା ମା ତାହା ଜଣାପଡ଼ି ନାହିଁ, ଯାହା ଏବେ ରହସ୍ୟ ହୋଇ ରହିଛି। ତେବେ ପ୍ରଶ୍ନ ଉଠୁଛି, ଜନ୍ମଦାତ୍ରୀ ମାଆର କମଳ ହୃଦୟ ନିଷ୍ଠୁର ସାଜିଲା କାହିଁକି? ଶିଶୁକନ୍ୟା ହୋଇଥିବାରୁ ଏହା ପଛରେ ପରିବାରର ଚାପ ନାହିଁ ତ? ଯାହାର ଅଧିକ ତଦନ୍ତ କରାଯାଇ ଘଟଣାର ସମ୍ପୃକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଥିବା ବେଳେ ଝାରପୋଖରିଆ ପୋଲିସ ପାଇଁ ଏହି ଘଟଣା ଏବେ ଏକ ବଡ଼ ଆହ୍ୱାନ ପାଲଟିଥିବା ବେଳେ କେତେ ସଫଳ ହେଉଛି ପୋଲିସ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।